हे किଏ ଆରେ ଆଜି କ'ଣ କେହି ବାହାରେ ଦେଖାଯାଉନାହାନ୍ତି? ଆରେ ଆରେ ଦେଖେ, ସେଠାରେ କିଏ? ସେଠିକୁ ଯାଇ ଦେଖିବାକୁ ପଡ଼ିବ। ମୁଁ ଭାଇ ଓ ନୁହେଁ, ଭାଇ, ମୁଁ ଗାଈ। ତମେ କିଏ? ଆଚ୍ଛା, ତମେ କିଏ? ମୁଁ ଭାଇ ନୁହେଁ, ମୁଁ ଗାଈ। ଆଚ୍ଛା, ତମେ କିଏ? ମୁଁ କିଏ? ମୁଁ କହିବିନି। ଆଚ୍ଛା, ନ କୁହ, ମୁଁ ଜାଣିଛି। ହଁ, ମୋ ନାଁ ଡଲ୍। ଇଂଲିଶରେ କୁହନ୍ତି ମାନେ କଣ୍ଢେଇ। ଆଚ୍ଛା, ତମେ ଏଠି କ'ଣ କରୁଛ? ମୁଁ ଏଠି ଠିଆ ହେଇଛି। କାଇଁ, ତୁମ ମା ଆଜି କିଛି ଖାଇବାକୁ ରଖିନାହାନ୍ତି କି? ତୁମେ କ'ଣ ଖାଅ କି? ମୁଁ ହା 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 ମୁଁ ପେଜ, ତୋରାଣୀ, କୁଣ୍ଡା, ଛଣ, ଘାସ, ଚୁନି, ଚୋକଡ଼ ଏସବୁ ଖାଏ। ଆଚ୍ଛା, ତୁମେ କୋଉଠି ରୁହ? ମୁଁ ଗୋଟେ ଗୃହପାଳିତ ପଶୁ, ମାନେ ଡୋମେଷ୍ଟିକ୍ ଆନିମଲ୍। ହଁ, ମୁଁ ବି ଇଂଲିଶ ଜାଣେ। ମୋତେ ମୋ ମାଲିକ ନେଇ ଗୁହାଳରେ ମାନେ କ୍ୟାଟେଲରେ ରଖେ। ତୁମକୁ କ'ଣ ପାଇଁ ଘରେ ରଖୁଛନ୍ତି? ମୋତେ ରଖିବେନି କେମିତି? ମୁଁ ପରା କ୍ଷୀର ଦିଏ, ଆଉ ସେ କ୍ଷୀରରୁ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ ହୁଏ ଏବଂ ସେ କ୍ଷୀର ପିଇ ଦେହକୁ ଶକ୍ତି ମିଳିଥାଏ। ଶକ୍ତି ବଢ଼େ, ଆଉ ମୋର ଗୋବର ବହୁତ କାମରେ ଆସେ। କ'ଣ ହୁଏ ଜାଣିଛ? ମୁଁ କହୁଛି, ଶୁଣ। ସେହି ଗୋବରରେ ଘର ଲିପାଯାଏ ଏବଂ କୃଷକ ସେହି ଗୋବରକୁ ନେଇ ତା'ର କ୍ଷେତ ମାନେ ବିଲରେ ପକାଏ ଓ ସେଥିରୁ ଭଲ ଫଳ ଆମଦାନୀ କରେ। ଆଚ୍ଛା, ତୁମର ଏଇ କାନ ପାଖରେ ଦୁଇଟି କ'ଣ ଅଛି? ମୋତେ ଦେଖିକି ଭାରି ଡର ଲାଗୁଛି। ଆଚ୍ଛା, ମୁଁ କହୁଛି, ଶୁଣ। ଆଚ୍ଛା, ତାକୁ ତ ପରେ କହିବ। ତୁମ ଘରେ ଆଉ କିଏ ରୁହନ୍ତି? ମୋ ଛୁଆ ରୁହେ। ଜାଣିଛ, ମୋ ଛୁଆ ରୁହେ। ଆଚ୍ଛା, ତୁମ କଲର୍ କ'ଣ ଏମିତି? ହଁ, କଲର୍ କେତେ ପ୍ରକାରର ଅଛି। ଧଳା, କଳା, ଧଳା ଆଉ କଳା ମିଶା ଏବଂ ଖଇରିଆ ମାନେ କସରା। କିନ୍ତୁ ଆମେ ଦୁଇଜଣ। ଆରେ, ହେଇ ତ, ମୋ ଛୁଆ ଆସିଗଲା। ଇଏ ହେଉଛି ମୋ ଛୁଆ। ଦେଖ, ସେ ବି ଧଳା ଆଉ କଳା ମିଶା, ଆଉ ମୁଁ ବି ଧଳା ଆଉ କଳା ମିଶା। ଭଲ ଲାଗୁଛି ନା? ସୁନ୍ଦର ଲାଗୁଛି ନା? ହଁ, ସୁନ୍ଦର ଲାଗୁଛି। କାହିଁ କହିଲ? ତମ ନାଁ ଯେମିତି ଡଲ୍, ମୁଁ ବି ସେମିତି ଡଲ୍ ଭଳିଆ ଦେଖାଯାଉଛି। ଆଚ୍ଛା, ଦେଖାଯାଉଛି ନା ନାଇଁ? ହଁ, ପୁରା ଡଲ୍। ଆଚ୍ଛା, ମୋତେ ନା ବହୁତ ଡର ଲାଗୁଛି। ତୁମର ଏଇ କାନ ପାଖରେ କ'ଣ ଅଛି କୁହ ତ? ସେ ଦୁଇଟା ଦେଖିଲେ ମୋତେ ବହୁତ ଡର ଲାଗୁଛି। ହଁ ହଁ, ମୁଁ କହୁଛି, ଦେଖ। ଏଇଟା ହେଲା ଲାଞ୍ଜ, ମାନେ ଟେଲ୍। ଇଂଲିଶରେ କୁହନ୍ତି ଟେଲ୍, TAIL। ଏଇଟା ହେଲା ଗୋଡ଼, ମାନେ ଲେଗ୍, LEG, ଲେଗ୍। ଏଇଟା ହେଲା ଆମର ବଡି, BODY, ବଡି, ମାନେ ଶରୀର। ଏଇଟା ହେଲା ଆଇ, ମାନେ ଯାହାଦ୍ୱାରା ମୁଁ ଦେଖିପାରେ। EYE, ଆଇ ମାନେ ଆଖି। ଆଉ ତମେ ଯେଉଁ ଡରୁଥିଲ, ସେଇଟା କ'ଣ ଜାଣିଛ? ସିଂହ, ମାନେ
ହର୍ନ, ଇଂଲିଶରେ କୁହନ୍ତି ହର୍ନ, SORN ହର୍ନ। ଆଉ ଏଇଠି ଯେଉଁ କାନରେ ଅଛି, ଏଇ ଯେଉଁ ମୋର କାନ ଅଛି, ତୁମର ଯେମିତି କାନ ଅଛି ମୋର ବି ସେମିତି କାନ ଅଛି। ଇୟର, ଇଂଲିଶରେ କୁହନ୍ତି ଇୟର, ମାନେ EAR, ଇୟର, ଇୟର ମାନେ କାନ। ଆଉ ତମେ ଯେମିତି ନିଶ୍ୱାସ ଆଉ ପ୍ରଶ୍ୱାସ ନିଅ, ମୁଁ ବି ସେମିତି ନିଶ୍ୱାସ ଆଉ ପ୍ରଶ୍ୱାସ ନିଏ। କେଉଁଥିରେ ନିଏ ଜାଣିଛ ନା ନାହିଁ? ମାନେ ନାକ। ଇଂଲିଶରେ ଆକୁ କ'ଣ କୁହନ୍ତି? ନୋଜ୍, NOAC, ନୋଜ୍। ତମେ ଯେମିତି ଚକୋଲେଟ୍ ଖାଅ, ବିସ୍କୁଟ୍ ଖାଅ, ମୁଁ ବି ସେମିତି କୁଣ୍ଡା ତୋରାଣି ଖାଏ। କେମିତି ଖାଏ? କାହା ଦ୍ୱାରା ଖାଏ ଜାଣିଛ? ସେଇଟା କ'ଣ କୁହନ୍ତି? ମାଉଥ୍, MOUTH, ମାଉଥ୍। ହେଲା। ଏବେ ବହୁତ ଟାଇମ୍ ହେଇଗଲାଣି, ଆମକୁ ଆମ ମାଲିକ ଖୋଜିବଣି। ପୁଣି ଆମେ କାଲି 2 ଜଣ ନିଶ୍ଚିତ ଆସିବୁ ତମକୁ ଦେଖିବା ପାଇଁ। ଆଚ୍ଛା କହିଲ, ତୁମେ ଆମ ବିଷୟରେ ଜାଣିଲ ନା ନାହିଁ? ବହୁତ କିଛି କହିଲି ମୁଁ। ଆମେ କ'ଣ ଖାଉ, ଆମେ କ'ଣ ପିଉ, ଆମର ଦେହରେ କ'ଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏସବୁ ଜାଣିପାରିଲ ନା ନାହିଁ? ହଁ, ମୁଁ ତ ସବୁ ଜାଣିଗଲି। ଆଉ ମୁଁ ମୋ ସାଙ୍ଗମାନଙ୍କୁ ବି କହିବି, ସେମାନେ ବି ତୁମ ବିଷୟରେ ଜାଣିବେ। ସେମାନେ ନା ଜାଣିଲେ ବହୁତ କିଛି ଶିଖିବେ। ଶିଖିଲେ ଅନ୍ୟମାନଙ୍କୁ ବି ଜଣେଇ ପାରିବା। ଏଥର ବୁଝିପାରିଲ ତ? ମୁଁ ତ ସବୁ ବୁଝିଗଲି। ଆଚ୍ଛା ମୋତେ କହିଲ, ତମେ କେମିତି କଥାବାର୍ତ୍ତା କର? ତମେ କାହାକୁ ଡାକିଲେ କେମିତି ଡାକ? ହବା। ଓ, ଥାଉ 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 ଥାଉ, ଏଥର ମୁଁ ବୁଝିଗଲି। ଆଚ୍ଛା ତମେ କେମିତି ଶୁଅ? ମୁଁ ମୋର ଗୋଡ଼ ସାହାଯ୍ୟରେ ଶୋଇଥାଏ। ମାନେ 4ଟି ଗୋଡ଼କୁ ଭୂମି ଉପରେ ରଖି ମୁଁ ଶୋଇଥାଏ। ଆଚ୍ଛା ମୋତେ କହିଲ, ତମେ କାନ ଦ୍ୱାରା କ'ଣ କର? ମୁଁ କାନ ଦ୍ୱାରା ଶୁଣେ। ଆଚ୍ଛା ତମେ ମୋତେ ପଚାରୁଛ, ତମେ କହିଲ ତମେ କାନ ଦ୍ୱାରା କେମିତି ଶୁଣ? ଆରେ ମୋ ନାଁ ଧରି ମୋତେ ଡାକିଲେ ମୁଁ ନିଶ୍ଚୟ ଶୁଣେ। ଆଚ୍ଛା ମୋତେ କହିଲ, ମୋ ନାଁ ଯେମିତି ଡଲ୍, ତମ ନାଁ ବି କ'ଣ? ମୋ ନାଁ ହେଲା ପାଟ। ଓ, ପାଟ, ବହୁତ ଭଲ ନାଁଟେ ତ। ଆଚ୍ଛା ମୋତେ କହିଲ, ତମେ ତମ ଛୁଆ ନାଁ କ'ଣ ଦେଇଛ? ମୋ ଛୁଆ ନାଁ କ'ଣ ତମେ କୁହ? ତମ ନାଁ ଯାହା ମୋ ଛୁଆ ନାଁ ବି ସେଇଆ। ଆଚ୍ଛା ତା ନାଁ ବି ଡଲ୍। ମୋ ଛୁଆ ନାଁ ବି ଡଲ୍। ମୁଁ ଆଜି ମୋ ମାଆକୁ ଯାଇକି ନିଶ୍ଚୟ କହିବି। ହଁ, ନିଶ୍ଚୟ କହିବ। ଆଚ୍ଛା ତାକୁ କ'ଣ କୁହନ୍ତି? ମୋତେ ଯେମିତି ଗାଈ କୁହନ୍ତି, ତାକୁ ସେମିତି ବାଛୁରୀ କୁହନ୍ତି, ଛୋଟ ବାଛୁରୀ। ଆଚ୍ଛା ମୋତେ କୁହ ତ, ଏବେ ତୁମକୁ ଆଉ ଡର ଲାଗୁନି? ନା, ମୋତେ ଆଉ ଡର ଲାଗୁନି। ଆଚ୍ଛା ମୋତେ କହିଲ, ଏଇ ଯେଉଁ ତୁମର ଲାଞ୍ଜ ଅଛି, ତୁମେ ସେ ଲାଞ୍ଜ ସାହାଯ୍ୟରେ କ'ଣ କରୁଛ? ଲାଞ୍ଜ ସାହାଯ୍ୟରେ ମୁଁ ମଶା, ଡାଉଁଶ, ମାଛି ମୋ ଦେହରେ ବସିଲେ ମୁଁ ତାକୁ ଘଉଡ଼େଇ ଦେଉଛି। ଏବେ ବୁଝିପାରିଲ? ହଁ, ଏବେ ମୁଁ ପୁରା ବୁଝିଗଲି। ଆଚ୍ଛା ଆଉ କ'ଣ କହିବ କୁହ? ନାଇଁ, ଆଉ ମୁଁ କିଛି କହିବିନି। ଏବେ ମୁଁ ଯାଉଛି, ମା ଡାକିଲାଣି, ତମେ ବି ଯାଅ। ହଁ ଟାଟା। ଆଚ୍ଛା ସେ 2 ଜଣ ତ ଚାଲିଗଲେ। ଏବେ ମୁଁ ଯିବି ଘରକୁ, ମା ଡାକିଲାଣି। ତା ପୂର୍ବରୁ ମୋ ସାଙ୍ଗମାନଙ୍କୁ 2 ପଦ କହିଦେଇ ଯିବି। ଆଚ୍ଛା କହିଲ ସାଙ୍ଗମାନେ, ଆଜି ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଏ ଲାଇଫ୍ ଷ୍ଟୋରି ଅଫ୍ ଏ କାଓ, ମାନେ ଗାଈର ଆତ୍ମଜୀବନୀ ବିଷୟରେ। ତୁମମାନଙ୍କୁ ଯଦି ମୋର ଏଇ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବାକୁ କେବେ ବି ଭୁଲିବନି। ଯଦି ଏଇଟା ଭଲ ଲାଗେ ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ତାକି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଷ୍ଟୋରି ସହିତ ନେଇ ଆସିବି, ଯେଉଁଟାକି ଆମ ପାଇଁ ବହୁତ
ଜାଣିବା ଦରକାର ଆଉ ଆମେ ନିଶ୍ଚୟ ଜାଣି